ବିକଳ୍ପ ରାଜନୈତିକ ଶକ୍ତି ଭାବରେ ଜନସାଧାରଣଙ୍କ ଆସ୍ଥା ହରାଇଛି କଂଗ୍ରେସ। ଆମେ ଜାଣୁ କଂଗ୍ରେସର କ'ଣ ରହିଛି ସମସ୍ୟା, ଜାଣୁ କେମିତି ହୋଇପାରିବ ସମାଧାନ, ହେଲେ ସେହି ସମସ୍ୟାକୁ ଚିହ୍ନଟ କରିବାରେ ଅନିଚ୍ଛୁକ। ସମସ୍ୟା ସମାଧାନ ନକଲେ ଆହୁରି ତଳକୁ ଖସିବ କଂଗ୍ରେସ। ଏ ବିଷୟରେ ଦଳର ନେତୃତ୍ୱ ଚିନ୍ତା କରିବା ଉଚିତ। ଏପରି ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ଦଳର ଥିଙ୍କ୍ ଟ୍ୟାଙ୍କ କୁହାଯାଉଥିବା ବରିଷ୍ଠ ନେତା କପିଲ ସିବଲ। 2014 ଠାରୁ କ୍ରମାଗତ ବିଭିନ୍ନ ନିର୍ବାଚନରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିହାରରେ ନିଜ ପରାଜୟକୁ ଦୋହରାଇଛି କଂଗ୍ରେସ। ତେଜସ୍ୱୀ ଯାଦବଙ୍କ ସହ ମେଣ୍ଟ କରି ବଡ଼ କ୍ଷତିର କାରଣ ପାଲଟିଛି ଆର୍ଜେଡି ତଥା ମହାଗଠବନ୍ଧନ ପାଇଁ। କଂଗ୍ରେସ ଯୋଗୁଁ କ୍ଷମତା ହାତେଇବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି ତେଜସ୍ୱୀଙ୍କର। ସେଥିପାଇଁ ତେଜସ୍ୱୀ ସିଧାସଳଖ କଂଗ୍ରେସକୁ ଦୋଷ ଦେଇନଥିଲେ ମଧ୍ୟ ତାଙ୍କ ଦଳର ବରିଷ୍ଠ ନେତା ଶିବାନନ୍ଦ ତିୱାରୀ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀଙ୍କୁ। ରାହୁଲ ବିହାରକୁ ନିର୍ବାଚନ ପ୍ରଚାର ନୁହେଁ, ବରଂ ପିକନିକ୍ କରିବାକୁ ଆସିଥିଲେ। 70 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ 17 ବି ନିର୍ବାଚନ ସଭା କରିନାହିଁ, ମାତ୍ର 3 ବିହାରକୁ ଆସି ବାକି ସମୟ ସିମ୍ଲାରେ ନିଜ ଭଉଣୀ ଘରେ ପିକନିକ୍ କରୁଥିଲେ ରାହୁଲ। ଏତେ ବଡ଼ ନିର୍ବାଚନକୁ ଗମ୍ଭୀରତାର ସହ ନେଇନଥିଲା କଂଗ୍ରେସ। तो उनके घर पर मीटिंग हुई, कपिल सिब्बल वगैरह, शशि थरूर, मैंने मनीष तिवारी, मुकुल वासनी के सब लोग बैठे। सब लोगों ने मैंने चिट्ठी लिखी, मैंने सब पार्टी की जो हालत है उसके बारे में चिंता प्रकट किया। सब लोग कांग्रेस के प्रति जीवन भर जो है लॉयल रहे हैं। अभी इस तरह से तो आप पार्टी नहीं चला सकते हैं भाई, इस तरह से तो आप पार्टी नहीं चला सकते हैं। मैंने आप जो है राहुल, यहाँ चुनाव हो रहा है, राहुल गांधी जो है प्रियंका जी के साथ जाकर के मैंने शिमला में उनके घर पर पिकनिक मना रहे हैं, इस तरह से पार्टी चलती है क्या? आप जो है आरोप तो ये लग सकता है कि भाई कांग्रेस पार्टी जो है जिस ढंग से अपना कारोबार चला रही है उससे भारतीय जनता पार्टी को मदद मिल रही है। आरजेडी नेता शिवानंद तिवारी का मंतव्य जेते चर्चा सृष्टि न करी ତାଠୁ ବେଶୀ ଚର୍ଚ୍ଚା ସୃଷ୍ଟି କରିଛି ଖୋଦ କଂଗ୍ରେସ ଦଳର ନେତାମାନଙ୍କର ମନ୍ତବ୍ୟ। ରାହୁଲ ପ୍ରିୟଙ୍କା କିମ୍ବା ସୋନିଆ ଗାନ୍ଧୀଙ୍କ ନାଁ ନେବାର ସାହସ ଜୁଟାଇ ପାରିନଥିଲେ ବି ସେମାନଙ୍କ ଟାର୍ଗେଟରେ କିନ୍ତୁ ରହିଛି ଗାନ୍ଧୀ ପରିବାରର ନେତୃତ୍ୱ। କେବଳ କପିଲ ସିବଲ ନୁହନ୍ତି, କଂଗ୍ରେସ ସାଂସଦ ଯୁବନେତା ତଥା ପି ଚିଦାମ୍ବରମ୍ଙ୍କ ପୁଅ କୀର୍ତ୍ତି ଚିଦାମ୍ବରମ୍ ବି କହିଛନ୍ତି ବିହାର ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନକୁ ନେଇ ହାଇକମାଣ୍ଡ ଆତ୍ମଚିନ୍ତନ କରିବା ଉଚିତ। भाई जो ये तो कांग्रेस का अंदरूनी मामला है, इस पर मेरा मुझे अपना कोई विचार रखने की कोई आवश्यकता नहीं है। जहां तक मेरी पार्टी का सवाल है तो एक बार अगर जीत होती तो हम लोग का आप देखते वक्तव्य दूसरे तरह का रहता, क्योंकि हम लोग सरकार में नहीं आए हैं तो लोग अपने अपने विचार व्यक्त कर रहे हैं। बिहार कांग्रेस रा वरिष्ठ नेता तारिक अनवर एवं कांग्रेस रा सहयोगी दल सीपीआई रा डी राजा भी कहिछंती ବିଫଳତା ପାଇଁ ଦଳ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ଅନେକ ବରିଷ୍ଠ କଂଗ୍ରେସ ନେତା ବି ଦଳର କ୍ରମାଗତ ବିଫଳତା ପାଇଁ ଚିନ୍ତା ପ୍ରକଟ କରିସାରିଛନ୍ତି। ଦେଖୁଛ ବିହାରରେ କଣ ହେଲା, ଗୋଟେ ଟୋକା କଂଗ୍ରେସ ପାଇଁ ହାରିଗଲା, ସେ ଟୋକା 70 ଟିକେଟ ଦିଆଯାଇଥିଲେ କଂଗ୍ରେସ, ତମର ସଂଗଠନ ନାହିଁ କଂଗ୍ରେସ ବାଲା, ଆମେ ବିହାରରେ ଛାଡ଼ିଦେବାର ଥିଲା 70 ଟିକେଟ, ତମର ଲୋକ କାହା ଦିଅ 20 ଆମେ ଲାଇଲେ। ଆଜି ତେଜସ୍ୱୀ ହାରିଛି କେବଳ କଂଗ୍ରେସ ପାଇଁ, ମୋ ମତ, ମୋ ନିଜ ମତ, 70 ଟିକେଟ ଦବାର ଦରକାର ନଥିଲା, 30 ଖଣ୍ଡ ଦବାର ଥିଲା। କେବଳ ବିହାର ନୁହେଁ, ଏକା ସମୟରେ ଦେଶର ବିଭିନ୍ନ ପ୍ରଦେଶରେ ହୋଇଥିବା କେତେକ ଉପନିର୍ବାଚନରେ ବି ଶୋଚନୀୟ ଭାବରେ ପରାଜୟ ବରଣ କରିଛି କଂଗ୍ରେସ। ସେଥିପାଇଁ କଂଗ୍ରେସର ଆଞ୍ଚଳିକ ନେତୃତ୍ୱ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ତେବେ ସବୁଠୁ ବଡ଼ ସମସ୍ୟା ହେଉଛି କଂଗ୍ରେସ ସହିତ ମେଣ୍ଟ କରିବାକୁ ଚିନ୍ତା କରିଥିବା ବିଭିନ୍ନ ଆଞ୍ଚଳିକ ଦଳ ବି ପରାଜୟ ଭୟରେ ଏବେ ସେହି ଦଳର ହାତ ଧରିବାକୁ ପଛ ଘୁଞ୍ଚା ଦେଲେଣି। 2022 ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନରେ ସମାଜବାଦୀ ପାର୍ଟି କଂଗ୍ରେସ ମେଣ୍ଟ ବିଷୟରେ ଚର୍ଚ୍ଚା ହେଉଥିଲା, ମାତ୍ର ଏହାର ସମ୍ଭାବନାକୁ ଖଣ୍ଡନ କରିଛି ଖୋଦ ସମାଜବାଦୀ ପାର୍ଟି। ଏହା କଂଗ୍ରେସ ପାଇଁ ବଡ଼ ଝଟକା। 2014 ପରଠୁ ଖରାପ ପ୍ରଦର୍ଶନ ନେଇ ଦଳ ଭିତରେ ବିଦ୍ରୋହର ସ୍ୱର ଉଠିଥିଲା ବେଳେ ଚଳିତ ବର୍ଷ ଅଗଷ୍ଟ ମାସରେ କପିଲ ସିବଲଙ୍କ ସମେତ ଅନ୍ୟ 23 ବରିଷ୍ଠ ନେତା ଦଳରେ ସଂସ୍କାର ପାଇଁ ପତ୍ର ଲେଖିଥିଲେ ସୋନିଆଙ୍କୁ। ଏବେ ବିହାର ପରାଜୟ ପରେ ନଭେମ୍ବର 17 ସୋନିଆ ଡାକିଛନ୍ତି ଦଳର ବୈଠକ।
तेबे एई बैठक बुड़ी जाउथिबा कांग्रेस डंगा को कूळरे लगाइबो कि नाही ताहा आगामी दिन में जणा पड़िबो। ब्यूरो रिपोर्ट, अर्गस न्यूज़।